ଭିନ୍ନକ୍ଷମ ହୋଇ ରହିଥିବା ପରିବାରର ରୋଜଗାରିଆ ସ୍ୱାମୀ ଜୟରାମ ନାଗକୁ ବ୍ଲକ ପ୍ରଶାସନ ପକ୍ଷରୁ ଭତ୍ତା ପ୍ରଦାନ କରାଯାଇଛି। ପ୍ରଥମେ ଖବର ଲୋକଲୋଚନକୁ ଆଣିଥିଲା କାମ୍ୟାବ ଟିଭି। କାମ୍ୟାବ ଟିଭିରେ ଖବର ପ୍ରସାରଣ ହେବା ପରେ ବକ୍ସରା ବିଡିଓ ମନୀଷା ଦାସ ଘଟଣାକୁ ଗମ୍ଭୀରତାର ନେଇ ଜୟରାମ ନାଗକୁ ଭତ୍ତା ପ୍ରଦାନ କରିଥିଲେ। ଭତ୍ତା ପ୍ରଦାନ ସମୟରେ ବ୍ଲକର ସାମାଜିକ ମଙ୍ଗଳ ଅଧିକାରୀ ଦୀପକ କୁମାର ବେହେରା, କାଉଡୋଳା ପଞ୍ଚାୟତ ନିର୍ବାହୀ ଅଧିକାରୀ ନୀଳାଦ୍ରି ମେହେର, କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଣମାଧ୍ୟମର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ। କିଛି ଦିନ ତଳେ କାମ୍ୟାବ ଟିଭି ମାଧ୍ୟମରେ ଜୟରାମ ନାଗଙ୍କର ଗୋଟେ ଖବର ପ୍ରସାରଣ ହୋଇଥିଲା, ଯାହାକି ସେ ଭିନ୍ନକ୍ଷମ ଅବସ୍ଥାରେ ଘରେ ରହୁଥିବା ନେଇ କାମ୍ୟାବରେ ଖବର ପ୍ରସାରଣ ହୋଇଥିଲା। ଏହାକୁ ତତ୍ପର ସହିତ ବ୍ଲକ ପ୍ରଶାସନ ତାକୁ ଦୃଷ୍ଟିରେ ଦେଇକି ଆଜି ତାଙ୍କ ପରିବାରକୁ ଭତ୍ତା ପ୍ରଦାନ କରାଯାଇଛି। ଆମ ସହିତ ଅଛନ୍ତି ଯିଏକି ବିଏସ୍ଓ କୋକ୍ସରା ଦୀପକ କୁମାର ବେହେରା। ଆଜି ଯେଉଁ ଆପଣ ଆସିଛନ୍ତି ଜୟରାମ ପାଖକୁ, କେଉଁ ମାଧ୍ୟମରେ ଆସିଥିଲା, ବର୍ତ୍ତମାନ ସେ କେମିତି ଆକାରରେ ସେ କଣ୍ଟିନ୍ୟୁ ହେଉଛି ଭତ୍ତା ପାଇବେ? ଜୟରାମ ନାଗ ଯିଏକି ଆମର କାଉଡୋଳା ପଞ୍ଚାୟତର ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତ ଆପଣମାନଙ୍କୁ କହିବାକୁ ଚାହେଁ କିଛି ଦିନ ତଳେ ଆମେ ଲଡ଼ୁ ଗାଁରେ ଗୋଟେ ଆଇଡି ଡିଜାବୁଲ୍ ଆଇଡି କାର୍ଡ଼ କ୍ୟାମ୍ପ କରିଥିଲୁ ଏବଂ ସେଦିନ ସେ ସରପଞ୍ଚ କିମ୍ବା ପଞ୍ଚାୟତ ପ୍ରଶାସନ ମାଧ୍ୟମରେ ସେଟାକୁ ଯାଇଥିଲେ ଏବଂ ସେଇଦିନ ହିଁ ତାଙ୍କୁ ଡିଜାବୁଲ୍ ଆଇଡି କାର୍ଡ଼ ମିଳିଥିଲା। ତାପରେ ତାଙ୍କ ଭତ୍ତା ଫର୍ମଟା ଆବେଦନ ହୋଇଥିଲା, କିନ୍ତୁ କିଛି କାଗଜାତ ସେଥିରେ ନୋଟ୍ ବୋଲି କିଛି ଆଧାର ବା ଏବଂ ଆର୍ଆଇଙ୍କ ସାଇନ୍ଟା ରହିଯାଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ସେଟା କରେଇଲୁ ଏବଂ ତାଙ୍କ ଭତ୍ତା ମଞ୍ଜୁର କରିକି ଆଜି ତାଙ୍କୁ ଏପ୍ରିଲ ମାସର 500 ଭତ୍ତା ଘରକୁ ଆସିକି ପ୍ରଦାନ କରାଯାଇଛି ଏବଂ ଏଣିକି ନେକ୍ସଟ ମାସରୁ ସେ ପଞ୍ଚାୟତରୁ ତାଙ୍କର ପ୍ରତିଦିନ ପ୍ରତି ମାସରେ ଭତ୍ତା ପାଇପାରିବେ। ଯାହା କହୁଥିଲେ କି ଗଣମାଧ୍ୟମର ଖବର ପ୍ରସାରଣ ପରେ ମଧ୍ୟ ସେ ଜାଣିପାରିକି କରିଛନ୍ତି। ଆମ ସହିତ ଅଛନ୍ତି ଅର୍ଜୁନ ନାଗ, ତାଙ୍କୁ ପଚାରିବା କି ସେ କେତେ ଖୁସି ଅଛନ୍ତି, ପାଇଲେ କେତେ ଖୁସି ଅଛନ୍ତି? ଆଜି ଭାତ ପାଇଲି, ଆଜ୍ଞା ବହୁତ ଖୁସି ଅଛି। ଜୟରାମ ନାଗ ଯେନ୍ ଭାତା ପାଇଲା ଆମେ ବହୁତ ଖୁସି ଅଛୁ, ପରିବାର ସେ ପ୍ରତିପୋଷଣ କରିପାରୁ, ସରକାର ତରଫରୁ ସାହାଯ୍ୟ ପାଇବାରୁ ଆମେ ବହୁତ ଧନ୍ୟବାଦ ସରକାର। ହଉ, ଗୋଟିଏ ନିରୀହ ଲୋକ ଯେଉଁ ଭତ୍ତାରୁ ବଞ୍ଚିତ ଥିଲେ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାଙ୍କୁ ଭତ୍ତା ମିଳିଛି। ସାର୍, ବସନ୍ତ କୁମାର ସରାବୁ, କାମ୍ୟାବ ଟିଭି।